ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, କେନ୍ଦୁଝର ଜିଲ୍ଲା ଜଗମନପୁର 59 ନମ୍ବର ଜାତୀୟ ରାଜପଥ ପଟା ଟାଙ୍ଗର ଛକ ନିକଟରେ 10-ଚକିଆ ଟ୍ରକ୍ ଧକ୍କାରେ ଯୁବକ ମୃତ୍ୟୁ। ସୂଚନା ମୁତାବକ ଯୁବକ ଜଣକ ହେଲେ ପାଲଡ଼ା ବ୍ଲକ କୁରଡ଼ା ଗାଁର ଅଟେ। ସେ ଏକ ଶୁଦ୍ଧକ୍ରିୟା କାମରେ ପଟା ଟାଙ୍ଗର ଗାଁକୁ ଆସିଥିଲେ। କାମ ସାରି ପାଖାପାଖି ଦିନ 3:30 ବେଳକୁ ଦୁଇଜଣ ବ୍ୟକ୍ତି ମିଶି ଏକ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ପଟା ଟାଙ୍ଗର ନିକଟରେ ବାମପାଖ ସମ୍ମୁଖରେ ଥିବା ରାସ୍ତାକୁ NHAI କର୍ତ୍ତୃପକ୍ଷ ବନ୍ଦ କରି ରଖିଥିବା ଫଳରେ ସେମାନେ ଡାହାଣ ପାର୍ଶ୍ୱକୁ ଅତିକ୍ରମ କରି ଆଗକୁ ଯିବା ସମୟରେ ପଛପଟୁ ଏକ 10-ଚକିଆ WB25H5756 ବିଶିଷ୍ଟ ଟ୍ରକ୍ ଆସି ଧକ୍କା ଦେବାରୁ ପଛରେ ବସିଥିବା ବ୍ୟକ୍ତି ଜଣକ ଖସି ପଡ଼ିଥିଲେ ଏବଂ ଚକ ତଳେ ପେଶି ହୋଇ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରି ଶବ ପାଖରେ ଧାରଣା ଦେଇଛନ୍ତି। ଖବର ପାଇ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ କେହି ତାଙ୍କ କଥାକୁ ଶୁଣିନଥିଲେ। ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକେ କଥାବାର୍ତ୍ତା କରି ରାସ୍ତା ଉପରେ ନିଆଁଜାଳି ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ NHAI କର୍ତ୍ତୃପକ୍ଷ ନ ଆସି ତାର କ୍ଷତିପୂରଣ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ତେଲକୋଇରୁ ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।